ଦେଖୁଛ କ'ଣ ଯଶୋବନ୍ତ ପଢ଼ିଆରି ମୋତେ ଦେଖୁଛନ୍ତି? ଦେଖ ମୁଁ ଠିକ୍ ତୁମ ସ୍ତ୍ରୀ ଭଳିଆ ଦେଖାଯାଉନି? ଦେଖାଯାଉଛି ନା ଦେଖାଯାଉନି? ତୁମେ ସବୁବେଳେ ଚାହୁଁଥିଲ ମୁଁ ଏମିତି ରୁହେଁ, ଏମିତି ସାଇଜ୍ରେ ସଜବାଜ ହୁଏ, ସବୁବେଳେ ତୁମ ପାଇଁ ରୋଷେଇ କରି ରଖେ, ତୁମେ କାମରୁ ଆସିଲେ ମୁଁ ତୁମକୁ ଖାଇବାକୁ ବାଢ଼ି ଦିଏ, ତୁମେ ଚାହୁଁଥିଲ। ସବୁ ସ୍ୱପ୍ନ ଯଦି ସମସ୍ତଙ୍କର ସତ ହେଇଯାନ୍ତା, ଲୋକମାନେ ବହୁତ ଢେର ସ୍ୱପ୍ନ ଦେଖନ୍ତେ। ସମସ୍ତଙ୍କ ସ୍ୱପ୍ନ ତ ଆଉ ସତ ହେଇଯିବନି। ସେଥିପାଇଁ ଭଗବାନ ତମଠାରୁ ମୋତେ ଅଲଗା କରିଦେଲେ। ମୁଁ ରହିଲି ଅଲଗା, ତମେ ରହିଲ ଅଲଗା। ସତ କହିଲ, ତୁମ ହୃଦୟରେ ହାତ ରଖି କହିଲ, କେବେ ବି ମୋ କଥା ତୁମର ମନେ ପଡ଼େନି? କେବେ ବି ପଡ଼େନି? କେଉଁ ଦିନଟେ ବି ପଛ କଥା ବିଲକୁଲ ମନେ ପଡ଼େନି? ଅଟୋରେ ବସିକି ମନ୍ଦିର ଯିବାଠୁ ଆରମ୍ଭ କରିକି କଟକ ବଜାର ସାରା ବୁଲିବା, ତା ସହିତ ସନ୍ଧ୍ୟାବେଳକୁ ମୋ ପାଇଁ ଢେର ସାରା ଖାଇବା ଆଣିବା, ଆଉ ଗୋଲାପ ଫୁଲ ଦେବା, ଚିଠି ଲେଖିବା, ଯିଏ ମୋ ସହିତ ଟିକେ କଥା ହେଇଗଲେ ରାଗିଯିବା, କଣ୍ଢେଇ ବୋଲି କହିବା, ସବୁ କିଛି ଭୁଲି ଯାଉଛ, କିଛି ମନେ ପଡ଼ୁନି। କିନ୍ତୁ ମୋର ସବୁ କଥା ଏବେ ମନେ ଅଛି, ଯେମିତିକି ସେ ଘଟଣା କାଲିକି ଘଟିଛି। ତମ ନାଁ ଧରୁ ଧରୁ ଲୋକମାନେ ମୋତେ ଆସି ସୋଦାରେ ପୁରା ବୃଷ୍ଟିପାତ କରିଦେଉଛନ୍ତି, କିନ୍ତୁ ମୁଁ କ'ଣ କରିବି? ମୁଁ ତ ତୁମ ଛଡ଼ା ଆଉ କାହା ନାଁ ନେଇପାରିବିନି। ଗୋଟେ କଥାରେ ଯେମିତି ଅଛି, ତୁମ ଓଠରେ ଥିଲା ଦିନେ ମୋର ନାଁ, କାଲି କହୁଛ ତୁମେ ମୋତେ ଜାଣୁନା। ଠିକ୍ ସେଇଭଳିଆ। ତୁମେ ସିନା ମୋତେ ଜାଣ ନା, ମୁଁ କିନ୍ତୁ ତୁମକୁ ସବୁବେଳ ପାଇଁ ମନେ ରଖିବି। ବୁଝିଲ ତ?